ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଗୋଡ଼ର ବୋଝ ଅସହ୍ୟ ହେବା ସହ ଦୀର୍ଘ ଦିନ ହେବ ବିଛଣାରେ ପଡ଼ି ରହି ଚାଲିବାକୁ ବି ସକ୍ଷମ ନୁହନ୍ତି। ମାତ୍ର ଅଳ୍ପ ବୟସରୁ ଯେମିତି ବୋଝ ହୋଇଯାଇଛନ୍ତି ବାପା ମାଙ୍କ ଉପରେ। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ଗ୍ରାମର 32 ବର୍ଷୀୟ ସନ୍ତୋଷ ବାରିକ, ବାପା ଅଇଁଠି ବାରିକ ଓ ମା ସାରସ ବାରିକ। ଅଇଁଠିଙ୍କ ଦୁଇ ପୁଅଙ୍କ ଭିତରେ ସନ୍ତୋଷ ହେଉଛନ୍ତି ବଡ଼ ପୁଅ। ପରିବାରର କୁଳ ବ୍ୟବସା ବାରିକ କାମ ଥିବାରୁ ଅଇଁଠି ବହୁ ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ। ପରିବାରର ଅଭାବକୁ ଅନୁଭବ କରି ସନ୍ତୋଷ ପାଠପଢ଼ାରେ ଡୋରି ବାନ୍ଧି ଛୋଟ ବୟସରୁ କାମ ଆରମ୍ଭ କରିଥିଲେ। ମୁଁ 8-10 ବର୍ଷ ହେଲା ପଢ଼ିଲିନି, ଆଉ ମୋର ଗୋଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ମୋର ଚାଲିପାରୁନି, ଚାଲିକି ଯାଇପାରୁନି କି ଏ ଘରେ ପଡ଼ିକି ରହିଛି। ଏ ଘରେ ଝାଡ଼ା ପ୍ରସା ଶୋଇବା ସବୁ, ଶୋଇବାଟା ବି କଷ୍ଟ ହେଉଛି, ବସି ରହୁଛି ଆଉ ଉଠିବାର ନାହିଁ। ଆଉ ବାପା ମା ମୋର ଝାଡ଼ା ପ୍ରସା ହେଙ୍କା ସବୁ ମେଡିକାଲକୁ, ମାନେ ସରକାରୀ ମେଡିକାଲକୁ ଯାଇଛି, ସରକାରୀ ମେଡିକାଲରୁ ଔଷଧ ଆଣିକି ଖାଇଛି, ହେଲେ ମୁଁ ପଡ଼ିବାଟା କୁଆଡ଼େ ଯାଇନି। ଯାହା ମୋତେ ମେଡିକାଲରେ ଡକ୍ଟର କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଡ଼ ଭଲ କରିବା ପାଇଁ? ଆଗରୁ ମାନେ ଯେଉଁ ପ୍ରତିଶ୍ରୁତି ମୁଁ ତ ଯାଏ ହଁ ଭଲ ହେଇଯିବ ବୋଲି କହନ୍ତି, କିନ୍ତୁ ସେବେ କଥା ଏବେ ତ ମୁଁ ପଢ଼ିଛି, ମୁଁ କେଉଁ ମେଡ଼ିକାଲକୁ ହେଲେ ଯାଇନି। ମୁଁ 8-10 ବର୍ଷ ହେଲା କୁଆଡ଼େ ଯାଇନି ମୁଁ କେଉଁ ମେଡ଼ିକାଲକୁ। ମୋତେ ଯାହା ଔଷଧ ଆଣିକି ଦିଅନ୍ତି ଖାଇବାକୁ ମୁଁ ଖାଏ। ସରକାର ପାଖେ କ'ଣ ନିବେଦନ କରିବି? ମୁଁ ସରକାର ପାଖେ ନିବେଦନ କରୁଛି, ମୋତେ ଟ୍ରିଟମେଣ୍ଟ କରିକି ମୋ ଗୋଡ଼ ଭଲ କରିଲି। ଏହାପରେ ବାଲୁଗାଁ ବଜାରରେ ସନ୍ତୋଷ ଏକ ସେଲୁନ ଖୋଲିଥିଲେ, ବେଶ ଭଲରେ ବି ବେପାର ହେଲା, ସବୁକିଛି ବି ଥିଲା ଠିକ୍ଠାକ୍। ହେଲେ ଦିନେ ଜ୍ୱରରେ ପୀଡ଼ିତ ହୁଅନ୍ତି ସନ୍ତୋଷ। ଯେତେ ଔଷଧ ଖାଇଲେ ବି ଜ୍ୱର ଭଲ ନହେବାରୁ ରକ୍ତ ପରୀକ୍ଷା କରିଥିଲେ, ଆଉ ପରୀକ୍ଷାରୁ ଜଣାପଡ଼ିଲା ସନ୍ତୋଷ ଫାଇଲେରିଆ ରୋଗରେ ଆକ୍ରାନ୍ତ। ବହୁଆଡ଼ୁ ଚିକିତ୍ସା ପରେ ମଧ୍ୟ ଭଲ ହୋଇନଥିଲା ସନ୍ତୋଷଙ୍କ ଦେହ। ଗୋଡ଼ ଅଳ୍ପ ଫୁଲିଥିବାରୁ ବାଲୁଙ୍ଗା ଦୋକାନ ବନ୍ଦ କରି ନିଜ ଗାଁରେ ଏକ ଛୋଟ କେବିନ୍ ପକାଇ ସେଲୁନ ଆରମ୍ଭ କରିଥିଲେ। ହେଲେ ବର୍ତ୍ତମାନ ଏମିତି ଭାବେ ଗୋଡ଼ ଫୁଲିଛି ଯେ ସେ ଚାଲିବାକୁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଛନ୍ତି। କ'ଣ ହେଇଛି ଆପଣଙ୍କ ପୁଅର? ଏତେ କେତେ ବର୍ଷ ହେଲାଣି ଯେମିତି ସଜା ହେଇ ପଡ଼ିଛି? 10 ବର୍ଷ ହେଇଯିବ। କ'ଣ ଚାହୁଁଛନ୍ତି, ମିନତି କ'ଣ କରିବାକୁ ଚାହୁଁଛନ୍ତି ସରକାର? ଭଲ ଆପଣଙ୍କର ଚଳଣି ପକ୍ଷ କେମିତି କ'ଣ ଅଛି? ଜମି ବି କିଛି ନାହିଁ, ସରକାରଙ୍କ ତରଫରୁ ବି କିଛି ସହଯୋଗ ନାହିଁ? ଆଚ୍ଛା, ସରକାର କ'ଣ ଚାହୁଁଛନ୍ତି? ସରକାର ପୁଅର ଏପରି ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। କେମିତି ପୁଅ ଭଲ ହେବ ସେ ନେଇ ଚିନ୍ତା ଘାରିଛି ବାପା ମାଙ୍କୁ, ହେଲେ ଅର୍ଥ ସାଜିଛି ବାଧକ। ସରକାରୀ କି ବେସରକାରୀ ସଂସ୍ଥା ମାଧ୍ୟମରେ ଯଦି କିଛି ସାହାଯ୍ୟ ମିଳନ୍ତା ତେବେ ପୁଅର ଚିକିତ୍ସା କରିପାରନ୍ତେ ବୋଲି ଅନୁରୋଧ କରିଛନ୍ତି ସନ୍ତୋଷଙ୍କ ବାପା ମା। ଦୈବ ଦୌଡ଼ି ମଣିଷ ଗାଇ, ଜେଣିକି ଟାଣଇ ଶ୍ରେଣୀକି ଯାଇ। ଯେଉଁ ବୟସରେ ବୁଢ଼ା ବାପା ମାଙ୍କର ସେବା କରିବା କଥା, ଠିକ୍ ସେଇ ବୟସରେ ବୁଢ଼ା ବାପା ମା ପୁଅର ସେବା କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଆଙ୍କୁଲା ପଞ୍ଚାୟତର ଆଙ୍କୁଲା ଗାଁରେ। ଏହି ଗାଁର ସନ୍ତୋଷ କୁମାର ବାରିକ ନାମକ ଏକ ଯୁବକ ଦୀର୍ଘ 10 ବର୍ଷ ହେଲାଣି ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ କୌଣସି ବଡ଼ ମେଡ଼ିକାଲକୁ ଯାଇନାହାନ୍ତି, ଚାହିଁ ରହିଛନ୍ତି ସରକାରୀ ସହାୟତାକୁ। ଯଦି ସରକାର କୌଣସି ପ୍ରକାର ସହାୟତା କରି ତାଙ୍କ ସୁସ୍ଥ ଶରୀର ସୁସ୍ଥ ହୋଇଯାଆନ୍ତା ତେବେ ତାଙ୍କ ପରିବାର ଉପକୃତ ହୁଅନ୍ତେ। ଖୋର୍ଦ୍ଧା ଚିଲିକାରୁ ରିଙ୍କୁ ଜାଲିଙ୍କ ରିପୋର୍ଟ, ଅପ୍ତାବ ନ୍ୟୁଜ୍।